ୱେଲକମ୍ ଟୁ ମାଇ ଚ୍ୟାନେଲ୍ ପିଟନ୍ସ ମାଥମେଟିକ୍ସ। ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ପ୍ରଥମେ ବୃତ୍ତର ଡେଫିନେସନ୍କୁ ଯିବା। ସଂଜ୍ଞା, ଗୋଟେ ସମତଳ ଉପରେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ଥିବା ବିନ୍ଦୁମାନଙ୍କର ସଞ୍ଚାର ପଥକୁ ଅବସ୍ଥିତ ବିନ୍ଦୁମାନଙ୍କର ସଞ୍ଚାର ପଥକୁ ବୃତ୍ତ କୁହାଯାଏ। ବର୍ତ୍ତମାନ ଏଇଟା ହେଲା ବୃତ୍ତ, ତାହେଲେ ଏଇଟା ହେଲା କେନ୍ଦ୍ର। ସେ ଯେଉଁ ବିନ୍ଦୁଟି ଆମେ ପ୍ରଥମେ ଧରିଥିଲେ ସେଇଟା ହେଲା କେନ୍ଦ୍ର। ଏଇ ସଞ୍ଚାର ପଥଟାକୁ, ଏଇ ପଥଟାକୁ ଆମେ ବୃତ୍ତ କହିବେ। ଏଇଟା ହେଲା ବୃତ୍ତର ପରିଧି, ସମ୍ପୂର୍ଣ୍ଣ ବୃତ୍ତର ପରିଧି ଏଇଟା। ବର୍ତ୍ତମାନ ଏଇଟା ହେଲା ବୃତ୍ତର କେନ୍ଦ୍ର। ପରିଧିର ଯେକୌଣସି ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା, ଯଦି ପରିଧିର ଯେକୌଣସି ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା, ତେବେ ଗୋଟେ ରେଖାଖଣ୍ଡ ପାଇବା। ସେ ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା, ବୃତ୍ତର ଜ୍ୟା। ତାର ନାମକରଣ, ରେଖାଖଣ୍ଡର ନାମକରଣ ଏ ବି, ବୃତ୍ତର ଜ୍ୟା ଏ ବି ସିମ୍ବଲ, ରେଖାଖଣ୍ଡ ସିମ୍ବଲ। ଯଦି କେନ୍ଦ୍ରରୁ ପରିଧିର କୌଣସି ବିନ୍ଦୁକୁ ଆମେ ଯୋଗ କରିବା, ତେବେ ଆମେ ବ୍ୟାସାର୍ଦ୍ଧ ବୋଲି ପାଇବା। କେନ୍ଦ୍ରକୁ ଆମେ ଓ ବୋଲି ନାମକରଣ କଲେ ଏଇଟା ସି ଦେଇଦେବା। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଓସି, ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧକୁ କେନ୍ଦ୍ର ଦେଇକି ବର୍ଦ୍ଧିତ କରିବା, ତେବେ ତାହା ବୃତ୍ତକୁ ଅନ୍ୟ ଏକ ବିନ୍ଦୁରେ ଛେଦ କରିବ। ସପୋଜ୍ ମନେକର ଡି ବିନ୍ଦୁରେ, ତେବେ ଆମେ ଗୋଟେ ରେଖାଖଣ୍ଡ, ନୂତନ ରେଖାଖଣ୍ଡ ପାଇଲେ ଯେଉଁଟା ହେଲା ସି ଡି। ତେଣୁ ସି ଡି ବୃତ୍ତର ବ୍ୟାସ, ସି ଡି ହେଲା ବୃତ୍ତର ବ୍ୟାସ, ଏ ବି ହେଲା ବୃତ୍ତର ଜ୍ୟା, ଓସି ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଓଡ଼ି ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଏଠାରେ ଗୋଟେ ତଥ୍ୟ, ଗୋଟେ ଥିଓରି, ଏଇଟା ସର୍ଟ, ଯାହାକି ଆମେ ଯଦି ବ୍ୟାସାର୍ଦ୍ଧ ଏବଂ ବ୍ୟାସକୁ ତୁଳନା କରିବା, ଏଇଟା ତଥ୍ୟଟି ଆମେ ଡିଡକ୍ସନରେ ଆପ୍ଲାଏ କରିବା। ଯଦି ବ୍ୟାସାର୍ଦ୍ଧ ଓ ବ୍ୟାସକୁ ଆମେ ତୁଳନା କରିବା, ତେବେ ବ୍ୟାସାର୍ଦ୍ଧ ପ୍ରତ୍ୟେକ ବ୍ୟାସାର୍ଦ୍ଧ ପ୍ରତ୍ୟେକ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ବ୍ୟାସର ଅଧା, ଅନ୍ୟ ପକ୍ଷରେ କହିବାକୁ ଗଲେ ବ୍ୟାସାର୍ଦ୍ଧର ଦୁଇ ଗୁଣ।